ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ସେଥିପାଇଁ ମୋ ମନଟା ଭାରି ଦୁଃଖ। ତ ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ହାଏ ୱେଲକମ୍ କରୁଛି ମୁଁ ଦୀପାଞ୍ଜଳି ଆଉ ଗୋଟେ ମିନି ବ୍ଲଗ୍କୁ। ଏଇଠୁ ଦେଖନ୍ତୁ ଉଠୁ ଉଠୁ ଏ ମ୍ୟାଡ଼ାମ୍ ଯିଏ ବସିଛନ୍ତି ରାତି ସାରା ମୋତେ ଶୋଇ ଦେଇନାହାନ୍ତି, ଏତେ ଘଙ୍ଗଡ଼ା ମାରୁଛନ୍ତି ଯେ ମଣିଷ ଶୋଇପାରିଲାନି ରାତିରେ। ଉଠି ସାରିଲା ପରେ ମୁଁ ଏଇଠି କଫି ପିଉଥିଲି। ପୁଚୁ ମୋର କ'ଣ କହୁଛି ନା, ମୁଁ ଯାହା ପିଇବି, ଯାହା ଖାଇବି, ଯାହା କରିବି ସେ କରିବ। ମାନେ ମୋ ସହିତ ତାର ପୁରା ମାନେ ପ୍ରବଳ ଜିଦି। ଆଉ ବାଇ ଦ ୱେ ଇଏ ମୋର ପଗ୍ ନୁହେଁ, ଇଏ ମାମାର ପଗ୍। ମାମା ଯେହେତୁ ନାହିଁ, ସିଏ ମୋ ଘରକୁ ଆସିଛି, ତ ତା ପାଖରେ ସବୁବେଳେ କେହି ନା କେହି ରହିବା ଦରକାର, ସେଥିପାଇଁ ସେ ଆସିଛି। ମାମା କାମରେ ଯାଇଛି, ସେଥିପାଇଁ ଅଛି। ଆଉ ଇଏ ମୋତେ ଯେଉଁ ହଇରାଣ କଲାଣି ଲାଷ୍ଟ 2 days ହେବ କହିବି ପାରିବିନି। ପୁଚୁ ବହୁତ ବଦମାସ, ଯେତେ କ୍ୟୁଟ୍ ଦେଖାଯାଉଛି ନା ସେ ସେତିକି କ୍ୟୁଟ୍ ନିଏ। ଦେଖନ୍ତୁ କେତେ ସୁନ୍ଦର, ସେ ତାକୁ ଯଦି କଥା କହୁଛି ସେ ଚୁପଚାପ ଶୁଣୁଛି, ବଟ୍ ମନ ଭିତରେ ପ୍ରବଳ ରାଗ ତାର। ତାପରେ ମୁଁ ଏଇଠି ଗଲି କିଚେନ୍, ସାମାନ ସବୁ ସଜାଡ଼ିକି ରଖିଲି। ତାପରେ ନିଜ ପାଇଁ ଟିକେ ସେକ୍ ବନେଇକି ପିଇଲି। ତାହା ବି ପୁଚୁ କହୁଥିଲା କି ମୁଁ ପିଇବି, ତାକୁ ବି ଟିକେ ଦେଲି, ସେ ତାପରେ ପିଇଲାନି। ତାପରେ ଏଇଠି ମୁଁ ମୋର ଭିଟାମିନ୍ ସି ପିଉଛି, ତାକୁ ବି କହୁଛି ପିଇବି। ତାପରେ ମୁଁ ଗୋଟେ ରେସିପି ଚ୍ୟାନେଲ୍ ପାଇଁ ପଖାଳ ଆସୁଛି ଆଗକୁ, ପଖାଳ ଦିବସ ପାଇଁ ବନେଇଛି। ପ୍ଲିଜ୍ ଯାଇକି ଆପଣମାନେ ଦୀପାଞ୍ଜଳି ଘରର ସ୍ୱାଦକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ରେ ମୋତେ ଫଲୋ କରନ୍ତୁ। ତାପରେ ଏଇଠି ଇଭିନିଂରେ ମୁଁ ନା ପୁରୀ ଯିବାର ଅଛି, କାହିଁକି ନା ଗୋଟେ ସାଙ୍ଗର ପୁଅର ବର୍ଥଡ଼େ ଅଛି, ସେଥିପାଇଁ। ତ ଏଇଠି ଡ୍ରେସ୍ ଖୋଜୁଥିଲି, କେଉଁ ଡ୍ରେସ୍ ପିନ୍ଧିକି ଯିବି। ଏଇଠି ମୁଁ ଡ୍ରେସ୍ ବାହାର କରୁଥିଲି, ମୋତେ ମିଳୁନଥିଲା। 2ଟା ଲଗେଜ୍ ଚେକ୍ କଲି, ଫାଇନାଲି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିବି ବୋଲି ଭାବୁଥିଲି ସେ ଡ୍ରେସ୍ଟା ମୋତେ ଏଇ ଲଗେଜ୍ରେ ମିଳିଗଲା। ତାପରେ ଏଇଠି ମୁଁ ରେଡ଼ି ହେଇଯାଇଥିଲି, ବହୁତ କାମ ଥିଲା, ସେଗୁଡ଼ା ମୁଁ ରେକର୍ଡ଼ କରିପାରିନି। ବାହାରକୁ ବି ଯାଇଥିଲି। ତାପରେ ଇଭିନିଂରେ ମାନେ 7ଟା 8ଟା ବେଳେ ଆମର ପ୍ଲାନ୍ ଥିଲା ଯିବାର, ବଟ୍ ଆମେ ଗଲୁ 8:30 9ଟା ପାଖାପାଖି। ବହୁତ ଲେଟ୍ ହେଲା, କାମ ଥିଲା ଯେଉଁଗୁଡ଼ା ସବୁ କରୁ କରୁ ଲେଟ୍ ହେଇଗଲା। ସେଥିପାଇଁ ଭାବିଥିଲି କି ଜଲ୍ଦି ଯିବି ପୁରୀ, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି, ବଟ୍ ଭଗବାନ ନ ଚାହିଁଲେ ତ ହେବନି ନା। ଭଗବାନଙ୍କ ଇଚ୍ଛା ଥିଲେ ତୁମେ ଯାଇକି ଦର୍ଶନ କରିପାରିବ। ଏଇଟା ଗୋଟେ ମନ ଦୁଃଖ ହେଲା କି ଆମେ ଲେଟ୍ରେ ବାହାରୁଛୁ, ତାପରେ ସେଠିକି ଯିବୁ, ସେଠି କେତେବେଳେ ଫଙ୍କସନ୍ ଆଟେଣ୍ଡ କରିବୁ, ତାପରେ ଯିବୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଛାଡ଼ନ୍ତୁ, ମୁଁ ତ ପ୍ରତି ମାସରେ ଯାଏ। ଆଜି ଯାଇକି ତ ମୁଁ ଦର୍ଶନ କରିପାରିଲିନି, ନେକ୍ସଟ ଟାଇମ୍ ଯାଇକି ଦର୍ଶନ କରିବି ବୋଲି ଭାବିଲି। ତ ଆଜି ଯେହେତୁ ଗୋଟେ ବର୍ଥଡ଼େର ପାର୍ଟିରେ ଯିବାର ଅଛି, ଗୋଟେ ଛୋଟ ଛୁଆର ବର୍ଥଡ଼େରେ, ସେଥିପାଇଁ ଭାବିଲି ହଉ ଠିକ୍ ଅଛି। ଆଉ ଭଗବାନ ଚାହୁଁନାହାନ୍ତି, ଆଉ ଭଗବାନ ନ ଚାହିଁଲେ ଆମେ ଦର୍ଶନ କରିପାରିବାନି। ଏଇଠି ପୁଚୁ, ଏଇଠି ଦେଖନ୍ତୁ ପୁଚୁ ମ୍ୟାଡ଼ାମ୍ ଆମକୁ କେତେ ହଇରାଣ କରିଛନ୍ତି। ତାପରେ ତାକୁ ଏଇଠି ରଖି ମାନେ କହିଲି ବସ୍ ଚୁପଚାପ। ତାପରେ ମୁଁ ରେଡ଼ି ହେଲି, ରେଡ଼ି ହେଇସାରିକି ଫାଇନାଲି ଆମର ଟାଇମ୍ ହେଇଗଲା, ଏତେ ଲେଟ୍ରେ ବାହାରିଲୁ। ଦ୍ୟାଟ୍ସ ଇଟ୍ ଫର୍ ଦ ଡେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।